ଦେଖନ୍ତୁ ରାତିରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଅପଡ଼େଟ୍ ଦେବା କଥାର କାରଣ ହେଉଛି ଆପଣଙ୍କର GDS ରେ ଯେଉଁ ସେମାନେ ଫର୍ମ ପକେଇଛନ୍ତି ତାଙ୍କର ରେଜଲ୍ଟ ଆଜି ମାନେ କି ଅପଡ଼େଟ୍ କରିଦେଇଛି GDS ସାଇଟ୍ରେ, ତାକୁ ଚାଲନ୍ତୁ ଦେଖିବା କିପରି ଭାବରେ ଚେକ୍ଆଉଟ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଆପଣମାନେ ପଳେଇ ଆସନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍, ତାପରେ GDS ଲେଖିକି ଆପଣମାନେ ସର୍ଚ୍ଚ କରିବେ। ଯେପରି ଭାବରେ ସର୍ଚ୍ଚ କରୁଛନ୍ତି ଦେଖନ୍ତୁ ଯେଉଁ ଫାର୍ଷ୍ଟ ୱେବସାଇଟ୍ଟି ଆସିଛି, ଦେନ୍ ଦେଖନ୍ତୁ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ତାର ଉପରେ କ୍ଲିକ୍ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ସାମ୍ନାରେ ଇଣ୍ଡିଆନ୍ ପୋଷ୍ଟ GDS ର ଅନଲାଇନ୍ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି ସେଇଟା ଆପଣଙ୍କର ଖୋଲିକି ପଳେଇ ଆସିବ। ଯେମିତି ଦେଖନ୍ତୁ ଖୋଲିକି ପଳେଇ ଆସୁଛି ଫ୍ରେଣ୍ଡ, ଦେଖନ୍ତୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ ଆପଣମାନଙ୍କର ଦେଖନ୍ତୁ ଏଇଠି ଗୋଟେ ଦେଖିବା ପାଇଁ ପାଇବେ କି ଆପଣଙ୍କର GDS ଅନଲାଇନ୍ ଏନ୍ଗେଜମେଣ୍ଟ ଆପଣ ଦେଖିବା ପାଇଁ ପାଇବେ। ତ ତାର ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି ଦେଖନ୍ତୁ ଆମର କେଉଁ କେଉଁ ମାନେ କି ରାଜ୍ୟର ସବୁ ବାହାରିଛି, ଆନ୍ଧ୍ରପ୍ରଦେଶର ବାହାରିଛି, ଆସାମର ବାହାରିଛି, ଦିଲ୍ଲୀର, ଗୁଜୁରାଟର, କର୍ଣ୍ଣାଟକର, ଆଉ କେରଳର, ମହାରାଷ୍ଟ୍ରର, ଓଡ଼ିଶାର ମଧ୍ୟ ଏଠି ବାହାରି ଯାଇଛି, ପଞ୍ଜାବର, ତାମିଲନାଡ଼ୁ, ତେଲେଙ୍ଗାନା, ୱେଷ୍ଟ ବେଙ୍ଗଲ। ତ ଏସବୁ ମାନେ କି ରାଜ୍ୟର ବାହାରି ଯାଇଛି। ତ ଆମେ ଏଠି ଓଡ଼ିଶାର ସିମ୍ପଲି ଚେକ୍ କରିବା, ତ ଦେନ୍ ଆପଣମାନେ ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି ଦେନ୍ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କ ଲିଷ୍ଟ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଆପଣମାନଙ୍କର ଯେମିତି ଆପଣ କ୍ଲିକ୍ କରୁଛନ୍ତି ଆପଣଙ୍କ ସାମ୍ନାକୁ ଗୋଟେ ଗୋଟେ PDF ଦେଖନ୍ତୁ ଡାଉନଲୋଡ଼୍ ହେଇକି ପଳେଇ ଆସିବ, ଯାହାକି ଦେଖନ୍ତୁ ଡାଉନଲୋଡ଼୍ ହେଇସାରିଲାଣି। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ ଏଥିରେ ଆପଣମାନଙ୍କର ପଳେଇ ଆସୁଛି GDS ଅନଲାଇନ୍ ଏନ୍ଗେଜମେଣ୍ଟ ସେଡ୍ୟୁଲ୍ July 2024 ସାର୍କିଲ୍ ଲିଷ୍ଟ 1। ଆପଣଙ୍କର ଲିଷ୍ଟ 1 ପବ୍ଲିଶ ହେଇଛି, ତାପରେ ପରେ ସବୁ ଲିଷ୍ଟ 2, ଲିଷ୍ଟ 3 ସବୁ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ ଯେ ଆପଣଙ୍କ 65 ପେଜ୍ ରହୁଛି। ତ 65 ପେଜ୍ରେ ଦେଖନ୍ତୁ କେତେ କ'ଣ ଛୁଆ ଆମ ଓଡ଼ିଶାର ସିଲେକ୍ସନ୍ ପାଇଛନ୍ତି। ଦେଖନ୍ତୁ ଓଡ଼ିଶାରେ ଆମର ଟୋଟାଲ୍ କେତେ ଛୁଆ ସିଲେକ୍ସନ୍ ପାଇଛନ୍ତି ମୁଁ ପୁରା ସଭା ତଳକୁ ଗଲେ ହିଁ ଆପଣମାନଙ୍କୁ ଜଣେଇ ପାରିବି। ଆଉ ଦେଖନ୍ତୁ ଟୋଟାଲ୍ ଦେଖନ୍ତୁ ଓଡ଼ିଶାରେ ଆପଣଙ୍କର 2477 ଜଣ ପିଲା ଏଥିରେ ଆପଣମାନଙ୍କର ପାଇଛନ୍ତି ଚାକିରି। ଆଉ ଦେଖନ୍ତୁ ଏଥିରେ ଆପଣମାନଙ୍କର ରେଜଲ୍ଟ କେବେ କ'ଣ ରିଲିଜ୍ କରାଯାଇଥିଲା, 19/8/2024 ରିଲିଜ୍ କରାଯାଇଥିଲା। ଆଉ ଦେଖନ୍ତୁ ଯେଉଁ ଛୁଆମାନେ ମାନେ କି ସିଲେକ୍ଟେଡ଼୍ ହେଇଛନ୍ତି ତାଙ୍କୁ SMS ଆଉ ଇମେଲ୍ ମାଧ୍ୟମରେ ମଧ୍ୟ ଜଣେଇ ଦିଆଯାଇଛି ଯେ ଆପଣମାନେ ସିଲେକ୍ଟେଡ଼୍ ହେଇଯାଇଛନ୍ତି ବୋଲି। ତ ଦେଖନ୍ତୁ ସେମାନେ କ'ଣ କିପରି ଭାବରେ ଡକୁମେଣ୍ଟ ଭେରିଫିକେସନ୍ କେଉଁଠି କେତେବେଳେ କରିବେ, ତ ଫ୍ରେଣ୍ଡ ଦେଖନ୍ତୁ ସଭା ଉପରକୁ ଯିବେ, ସଭା ଉପରେ ଦେଖନ୍ତୁ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଯେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ ଆପଣମାନଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ସେଡ୍ ବି ଗେଟ୍ ଡକୁମେଣ୍ଟ ଭେରିଫିକେସନ୍ ଥ୍ରୋ ଡିଭିଜନ୍ ହେଡ୍ ମେଥଡ଼ ଏଜେଣ୍ଟ ଦ ନେମ୍ ଅଫ୍ ଅର୍ ବିଫୋର 3/9/2024 ପୂର୍ବରୁ ଆପଣମାନଙ୍କୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡ ଦେଖନ୍ତୁ ଏଥିରେ ଆପଣମାନଙ୍କର ଡିଭିଜନ୍, ଅଫିସ୍, ପୋଷ୍ଟ, ଆପଣଙ୍କର କେଉଁ କାଟେଗୋରି ଆଉ କଟ୍ ଅଫ୍ କେତେ କ'ଣ ଯାଇଛି ଏଠି ଆପଣ ଦେଖିବା ପାଇଁ ପାଇବେ ଦେଖିବା ପାଇଁ ପାଇବେ। ଆଉ ଦେଖନ୍ତୁ କେଉଁଠି ଯାଇକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଏକା କରେଇବେ ସେ ଡିଭିଜନ୍ ନାଁ ମଧ୍ୟ ଏଠି ଆପଣ ମେନସନ୍ କରାଯାଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ ନିଜ ନାଁ ଏଥିରେ ଆପଣମାନେ ଖୋଜିପାରିବେ କିମ୍ବା ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ଖୋଜିପାରିବେ। ଯଦି ଆପଣମାନେ ସିଲେକ୍ଟେଡ଼୍ ହେଇଛନ୍ତି ତାହେଲେ ଆପଣଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁ ଛୁଆମାନେ ବି ସିଲେକ୍ଟେଡ଼୍ ହେଇଛନ୍ତି ଆଜିକା ଏଇ ଭିଡ଼ିଓରେ ଆପଣ ଦେଖିକି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆପଣମାନେ ଚାକିରିଟି ପାଇଛନ୍ତି ବୋଲି, ଦେନ୍ ଆମେ କନଫର୍ମେସନ୍ ହେବୁ। ଆଉ ଗୋଟେ ଭିତରେ ଗୋଟେ ବଢ଼ିଆ ଫିଲିଂ ଆସିବ। ତ ଏମିତି ଆସିକି ଆପଣ ଚେକ୍ଆଉଟ୍ କରିପାରିବେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ, ଆପଣଙ୍କ ନିଦ ଖରାପ କଲି ସେଥିପାଇଁ ସରି। ତ ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।